ହରେ କୃଷ୍ଣ ବନ୍ଧୁମାନେ, ଆଜି ଆମେ କଥା ହେବା ଏକ ଭକ୍ତର ପରିଚୟ କ'ଣ। ଏକ ସନାତନୀର ପରିଚୟ ହେଉଛି ତା ଗଳରେ ଥିବା ତୁଳସୀ ମାଳ ଏବଂ ମତେ ଥିବା ତିଲକ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି, ମନ୍ମନା ଭବ ମଦ୍ଭକ୍ତୋ ମଦ୍‌ୟାଜିଂ ନମସ୍କୁରୁ। ଅର୍ଥାତ୍ ଭଗବାନ କହୁଛନ୍ତି, ପ୍ରତ୍ୟେକ ଭକ୍ତମାନେ ଭଗବାନଙ୍କୁ ସ୍ମରଣ କରିବା ଦରକାର, ତାଙ୍କୁ ନମସ୍କାର କରିବା ଦରକାର ଏବଂ ତାଙ୍କୁ ପ୍ରତ୍ୟେକ ଅବସ୍ଥାରେ ମନେ ପକାଇବା। ତ ପ୍ରଥମେ ଜାଣିବା ତିଲକ କାହିଁକି ଆମେ ଲଗାଇବା। ତ ତିଲକ ଲଗାଇବା ଦ୍ୱାରା ତ ସବୁବେଳେ ସ୍ମରଣ କରିଥାଏ, ଏ ମନ ଏବଂ ଏ ଶରୀର ଭଗବାନଙ୍କର ମନ୍ଦିର। ତିଲକ ଲଗାଇବା ଦ୍ୱାରା ଆମେ ଭଗବାନଙ୍କୁ ପ୍ରତି କ୍ଷଣରେ ମନେ ପକାଇଥାଉ। ତ ଆପଣମାନେ ଜାଣିଥିବେ ତୁଳସୀ ମହାରାଣୀ ଭଗବାନଙ୍କୁ କେତେ ପ୍ରିୟ। ତ ଯେତେବେଳେ ଆମେ ଭଗବାନଙ୍କୁ ପ୍ରସାଦ ଲଗାନ୍ତି, ତୁଳସୀ ଅର୍ପଣ କରିକି ଆମେ ଭଗବାନଙ୍କୁ ପ୍ରସାଦ ଲଗାନ୍ତି। ତ ଯେତେବେଳେ ଆମେ ଗଳାରେ ତୁଳସୀ ମାଳ ଧାରଣ କରନ୍ତି, ତ ଭଗବାନ ଆମ ନିଜକୁ ହିଁ ଗ୍ରହଣ କରନ୍ତି। ତୁଳସୀ ମହାରାଣୀ ଅତ୍ୟନ୍ତ ଶୁଭ ଏବଂ ସମସ୍ତ ପାପ ମୁକ୍ତିର ପ୍ରତୀକ ହୋଇଥାନ୍ତି। ଭକ୍ତମାନେ ତୁଳସୀ ମହାରାଣୀ ଏବଂ ତିଲକ, ଏହା କେବଳ ଏକ ସାମାନ୍ୟ ଅଳଙ୍କାର ନୁହେଁ, ଏହା ଭକ୍ତି, ସ୍ମରଣ ଏବଂ ସୁରକ୍ଷାର ପ୍ରତୀକ ହୋଇଥାନ୍ତି। ହୃଦୟରେ କୃଷ୍ଣ, ଗଳାରେ ତୁଳସୀ ଏବଂ ଲଲାଟରେ ତିଲକ, ଏହା ହିଁ ହେଉଛି ସତ୍ୟ ସନାତନୀଙ୍କ ପରିଚୟ। ହରେ କୃଷ୍ଣ, ହରି ହରି ବୋଲ।